ଆସିବା ବଡ ଖବରକୁ। ଫନିକୁ ନେଇ ଭୟଭୀତ ଅବସ୍ଥାରେ ପୁରୀବାସୀ ଥିବାବେଳେ ଆଉ ଏକ ଘଟଣା ସେମାନଙ୍କ ଭୟକୁ ଆହୁରି ଦ୍ୱିଗୁଣିତ କରିଦେଇଛି। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଘଟିଯାଇଥିବା ଘଟଣା ଦୋହଲେଇ ଦେଇଛି ସମଗ୍ର ଓଡ଼ିଶାବାସୀ ଆଉ ଜଗନ୍ନାଥ ପ୍ରେମୀଙ୍କ ମନକୁ। ଆଜି ଭୋରୁ ଭୋରୁ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ପତିତ ପାବନ ବାନା। ତେବେ ଅତ୍ୟଧିକ ପବନ ଯୋଗୁଁ ଶ୍ରୀମନ୍ଦିରର ନେତେ ଉଡ଼ିଯାଇଥିବା ସୂଚନା ମିଳିଛି। ବାନା ବାନ୍ଧିବା ପାଇଁ ଏପଟେ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସେପଟେ ଭୀଷଣ ବେଗରେ ପୁରୀ ଆଡ଼କୁ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫନିକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଶ୍ରୀମନ୍ଦିରରୁ ପତିତ ପାବନ ବାନା ଉଡ଼ିଯିବାକୁ ପୁରୀବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ସାମୁଦ୍ରିକ ବାତ୍ୟା ଓଡ଼ିଶା ଛୁଇଁବା ପୂର୍ବରୁ ଶ୍ରୀମନ୍ଦିରରୁ ପତିତ ପାବନ ବାନା ଉଡ଼ିଯିବା ଏକ ଅଶୁଭ ସଙ୍କେତ ବୋଲି ଏବେ ପୁରୀରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପୁଣି ନୀଳଚକ୍ର ବାନା ବାନ୍ଧିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହାଛଡ଼ା ପୂର୍ବରୁ ମଧ୍ୟ ପତିତ ପାବନ ବାନା ଅନେକ ସମୟରେ ଉଡ଼ିଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା ସାମୁଦ୍ରିକ ବାତ୍ୟା ଫୋନି ଓଡ଼ିଶା ଆଡ଼କୁ କ୍ଷିପ୍ରଗତିରେ ମାଡ଼ି ଆସୁଥିବା ବେଳେ ଶ୍ରୀମନ୍ଦିରରୁ ପତିତ ପାବନ ବାନା ଉଡ଼ିଯିବାକୁ ଭକ୍ତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ଏକ ପ୍ରକାର ଅଶୁଭ ସଙ୍କେତ ବୋଲି ଅନେକ ଜାଗାରେ ଚର୍ଚ୍ଚା ଝଡ଼ିଥିବା ବେଳେ ଆଗକୁ କ'ଣ ଘଟିବ କ'ଣ ନ ଘଟିବ ସେ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା କରୁଛନ୍ତି ପୁରୀବାସୀ।